ତଳକୁ ଆସିଲି, ଲୋକ ଦର୍ଶକମାନେ ସେଲ୍ଫି ସେ ଯେଉଁ ଭଲ ପାଇବା ଦେଲେ, ତାହା ସେଇଟା କରିବା ପୂର୍ବରୁ ମୋତେ କହିଲେ, ଭାଇ ଆପଣଙ୍କୁ କ'ଣ ହଗିଦେଲି କି? କହିଲେ କ'ଣ କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ନା? ଆପଣ ପଛପଟେ ଗୁଅ ଅଡ଼ା ଲାଗିଛି। ମୁଁ ମୋ ହାତ ନିଜେ ନେଇକି ଚେକ୍ କଲି, ମୁଁ ନିଜକୁ ନିଜେ କନଫ୍ୟୁଜ୍ ହେଲି, ମୁଁ ହଗିଦେଲି କି? ତାପରେ ଦେଖିଲି ଆରେ ନାରେ ପଡ଼ିଯାଇଥିଲି। ତାପରେ ସେଠି ଟିକେ ବହୁତ ଇନସଲ୍ଟ ଲାଗିଥିଲା, ନିଜରେ ବହୁତ ଖରାପ ଲାଗିଲା। ଭାଇ ସିରିଏଲ୍ ଆଉ ମୁଭି ଛଡ଼ା ଆପଣ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରନ୍ତି? ହଁ, ଷ୍ଟେଜ୍ ପ୍ରୋଗ୍ରାମ୍ ବହୁତ ବହୁତ କମ୍ କରେ। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଷ୍ଟେଜ୍ ପ୍ରୋଗ୍ରାମ୍ ଯେତେବେଳେ ମୁଁ ଯାଇଥିଲି ସେ ଜଗତସିଂହପୁର କୁ, ସେତେବେଳେ ଫାଲତୁ କଥା ରିଟର୍ନସ୍ ଚାଲିଥାଏ। ମୁଁ ଷ୍ଟେଜ୍କୁ ଯିବା ଆଗରୁ ଟିକେ ଆଗ ପେଟ ପୂଜାଟି କରିଦେଲି, ବି ରାତି ହେଇଥିଲା, ପେଟ ପୂଜା କରିଦେଇକି ମୁଁ ସିଧା ଷ୍ଟେଜ୍ ଉପରକୁ ଗଲି। ମୋ ଷ୍ଟେଜ୍ ଉପରକୁ ଗଲାବେଳକୁ ଜଷ୍ଟ ସେଠି କାଦୁଅ ଆଉ ସେଠି ପ୍ଲେଟ୍ ଫ୍ଲେଟ୍ର ଖାଇବାଟା ସବୁ ପଡ଼ିଥିଲା, ମୋ ଗୋଡ଼ଟା ସେ ଟାଇମ୍ରେ ଖସିଗଲା, ମୁଁ ପଡ଼ିଯାଇଛି। ବଟ୍ ମୁଁ ଆଉ ଝାଡ଼ି ଝୁଡ଼ି ହେଇକି ପଳେଇଛି, ମୁଁ ଆଉ ଦେଖିନି ମୋ ପଛପଟେ କ'ଣ ଲାଗିଛି। ମୁଁ ଯେତେବେଳେ ପରଫର୍ମାନ୍ସ କଲି, ପରଫର୍ମାନ୍ସ ପରେ ତଳକୁ ଆସିଲି, ଲୋକ ଦର୍ଶକମାନେ ସେଲ୍ଫି ସେ ଯେଉଁ ଭଲ ପାଇବା ଦେଲେ, ତାହା ସେଇଟା କରିବା ପୂର୍ବରୁ ମୋତେ କହିଲେ, ଭାଇ ଆପଣଙ୍କୁ କ'ଣ ହଗିଦେଲି କି? କହିଲେ କ'ଣ କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ନା? ଆପଣ ପଛପଟେ ଗୁଅ ଅଡ଼ା ଲାଗିଛି। ମୁଁ ମୋ ହାତ ନିଜେ ନେଇକି ଚେକ୍ କଲି, ମୁଁ ନିଜକୁ ନିଜେ କନଫ୍ୟୁଜ୍ ହେଲି, ମୁଁ ହଗିଦେଲି କି? ତାପରେ ଦେଖିଲି ଆରେ ନାରେ ପଡ଼ିଯାଇଥିଲି। ତାପରେ ସେଠି ଟିକେ ବହୁତ ଇନସଲ୍ଟ ଲାଗିଥିଲା, ନିଜରେ ବହୁତ ଖରାପ ଲାଗିଲା। ପଚାରି ସେଦିନ ଲାଗିଥିଲା ଖାଇବା ଆଡ଼ା ପଡ଼ିଥିଲା, ସେ ଅଇଁଠା ଖାଇବା ଆଡ଼ା ଯେଉଁ ପଡ଼ିଥିଲା, ତାପରେ ମୁଁ ପଡ଼ିଯାଇଥିଲି। ସେଗୁଡ଼ା ସିଏ ସବୁ ଚୁମ୍ବକ ଭଳିଆ ଲାଗିକି ମୁଁ ପଡ଼ିଛି ଷ୍ଟେଜ୍କୁ, ସେ ଜିନିଷଟା ଗୋଟା ହଳଦିଆକୁ ସେ ପ୍ୟାଣ୍ଟ ପାଖରେ ସୁଯୋଗ ଲାଗିଯାଇଥିଲା। ଲୋକ ଭାବିଲେ କ'ଣ ଇଏ ଷ୍ଟେଜ୍ ଉପରେ ହଗିଦେଇଛି, କିନ୍ତୁ ସେଗୁଡ଼ା ହେଇନଥିଲା, ମୁଁ ପଡ଼ିଯାଇଥିଲି। ଆଜି ଲୋକ ଜାଣିବେ ଯେ ଆପଣ ପଡ଼ିଯାଇଥିଲେ? ନା ନା, ମୁଁ ସେତେବେଳକୁ ଆମ କହିଲିନି, ମୁଁ ସିଏ କହିବା ପୂର୍ବରୁ ମୋତେ ଦେଖିଦେଲେ, ମୁଁ ସିଧା ଦୌଡ଼ିକି ପଳେଇଲି ବାଥରୁମ୍କୁ, ଫ୍ରେଶ୍ ହେଇକି ବାହାରିଲି। ଭାଇ ଏଇ କଥାଟା ପରେ ଆଉ ଗୋଟେ କଥା ପଚାରିବି, ଆପଣ ଗୋଟେ ମୁଭିରେ ସୁକୁଟା କ୍ୟାରେକ୍ଟର କରିଥିଲେ, ତାର ଇନସିଡେଣ୍ଟ ଗୋଟେ ଆପଣ କହିପାରିବେ ସେ କ୍ୟାରେକ୍ଟରରେ ଯେଉଁଟା ଆପଣଙ୍କର ମନେ ଥିବ? କାହିଁକି ନା ଆପଣ ଆଉ ସୁକୁଟା ନାଁଟା ଦୁଇଟା ଯାକ ମ୍ୟାଚିଂ ତ ଜମା କରୁନି, ତ ଜିନିଷଟା ଯେ ଆପଣଙ୍କୁ ସୁକୁଟା ନାଁଟା ଦିଆଗଲା। ପ୍ରଥମ ସେ ଚ୍ୟାନେଲକୁ ତ ବହୁତ ଧନ୍ୟବାଦ ଦେବି, ଆଉ ସେଥିରେ ଗୁରୁ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି, ଗୁରୁ ତ୍ରିପାଠୀ। ଗୁରୁ ଭାଇ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରଟା ମୋର ସବୁଦିନ, ହୁର୍ସି ଭାଇକୁ ବି ଧନ୍ୟବାଦ ଦେବି। ହୁର୍ସି ଭାଇର ମୋର ଆମେ ବଦମାସି କରୁ, ହୁର୍ସି ଭାଇ ଯିଏ ହେଇଛନ୍ତି ସେ ମୋ ବାପା ହେଇଥିଲେ ଦଣ୍ଡପାଣି, ମୁଁ ହେଇଥିଲି ତାଙ୍କ ପୁଅ, ମୋ ନାଁ ହେଇଥିଲା ସେତେବେଳେ ସୁକୁଟା। ମୋ ଚେହେରାକୁ ମୁଁ ସେ ସୁକୁଟା କରିଦେଇଛନ୍ତି, ମୋ ଦେହରେ ମାଉଁସ ନାହିଁ, ସୁକୁଟି ଯାଇଛି, ଆହୁରି ଲାଗିବ, ସେଇଭଳିଆ ନାଁଟା ଦେଇଥିଲେ ଆଉ। କିନ୍ତୁ ସେଠି ପ୍ରତ୍ୟେକ ଗୋଟେ ମାନିଆଟା ଥିଲା ମୋର, ଏତେ ବଦମାସି ପରେ ଲାଷ୍ଟ ମୋମେଣ୍ଟରେ ସେ ବାପା ଲାଷ୍ଟକୁ କହିବ, ମାଆକୁ ତୁ ଗୋଟେ କାମ କର, ତୁ ଯେମିତି ତାକୁ ଜନ୍ମ କରିଥିଲୁ ତାକୁ ସେମିତି ପୁରେଇ ଦେ। ତାପରେ ଏଇ କଥାଟା କହିବେ ଆପଣ ସେ ବଦମାସି ଯେଉଁ କରୁଥିଲେ, ମୁଁ ମୋର ବଦମାସିଟା ଥିଲା ମୁଁ ଅଧିକ ଖାଇଦେବି ସିନ୍ରେ, ମାନେ ନ୍ୟାଚୁରାଲି ମୁଁ ଅଧିକ ଖାଇନି, ପକୋଡ଼ା ସେ ଚାରି ପ୍ଲେଟ୍ ଖଣ୍ଡରେ ଖାଏ, ଭାତ ବହୁତ କମ୍ ଖାଏ, ଡାଇଟିଂରେ ଅଛି, ଭାତ ଗୁଡ଼ା ବହୁତ କମ୍ ଖାଏ ଆଉ, କିନ୍ତୁ ପକୋଡ଼ା ପକୋଡ଼ା ଏସବୁ ତେଲ ଆଇଟମ୍ ଗୁଡ଼ା ଆମ ଡକ୍ଟର କହିଛନ୍ତି ବହୁତ ଟିକେ ଅଧିକ ଖାଇଲେ ଦେହ ପାଇଁ ଠିକ୍ ହେବ, ସେଗୁଡ଼ାକୁ ଟିକେ ଅଧିକ ଖାଇଦିଏ ଆଉ। ଡକ୍ଟର କହିଛନ୍ତି ତେଲ ଜିନିଷ ଖାଇଲେ ଦେହ ପାଇଁ ଭଲ ଭଲ ହେବ, ଆପଣଙ୍କର ଯେଉଁ 4-pack ସେଇଟା 5-pack ହେଇପାରେ, ସେଇଥିପାଇଁ ସେଇ 5-pack ପକାଇବା ପାଇଁ ତେଲ ଜିନିଷ ଖାଇବା ଅଧିକ ଯାଉଛି ଆଉ। ତ ରିଏଲି ଭାଇ ଆପଣ ଖାଇବାକୁ କ'ଣ ଭଲ ପାଆନ୍ତି, ଖାଇବାଟାକୁ ଅଧିକ ଭଲ ପାଆନ୍ତି କି ଆଉ କ'ଣକୁ ଅଧିକ ଭଲ ପାଆନ୍ତି? କଥା କୁହନ୍ତୁ, ଯଦି ଆପଣଙ୍କର କୌଣସି ଗୋଟେ ଗର୍ଲଫ୍ରେଣ୍ଡ ଅଛି, ମାନି ନିଅନ୍ତୁ ଅଛି, ଗର୍ଲଫ୍ରେଣ୍ଡ ଅଛି ଆଉ ଖାଇବା ଅଛି, ଆପଣ ଚୁଜ୍ କେଉଁଟା କରିବେ? ମୁଁ ଗର୍ଲଫ୍ରେଣ୍ଡ ଆଉ ଖାଇବା, ତା ଭିତରୁ ମୁଁ ଚୁଜ୍ କରିବି ଖାଇବାକୁ। ଆଉ ଗର୍ଲଫ୍ରେଣ୍ଡ ହେଇଗଲା ପରେ ମଜା ଲାଗେନି, ନୁଙ୍ଗୁଡ଼େଇବାଟା ମଜା ଲାଗେ, ସିରିୟସ୍ଲି ନୁଙ୍ଗୁଡ଼େଇବାଟା ଯେଉଁ ମଜା, ତାହା ମଜା କେଉଁଠି ନାହିଁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଚିଠି, ପ୍ରତ୍ୟେକ ଦିନ ଭଲ ପାଇବା, ମୁଁ ଯେତେବେଳେ ଆସିନଥିଲି ଏଇଟା କହିବା କଥା ନୁହଁ, ରୋଜ୍ ଡେରେ କ୍ଷମା କରିବି ଯଦି କହିବି କାହାକୁ, ରୋଜ୍ ଡେ ପ୍ରପୋଜ୍ ଡେ ଯେଉଁ ଡେ ବାହାରେ ଭଗବାନ କହନ୍ତି ମାରନ୍, ମୁଁ ଯେଉଁ କେଉଁ ଦିନ ପ୍ରପୋଜ୍ ଡେ ହେବ, ମୁଁ
କେଉଁ ଡେ ପାଳେନି, ମୁଁ ପ୍ରପୋଜ୍ ଡେ ପାଳେ। ମୁଁ ଟୋଟାଲି ଆମ ବ୍ରିଜ୍, ଆମ ଛକର ବ୍ରିଜ୍ଟି ଯେଉଁ ଝିଅକୁ ଦେଖିବି ମୁଁ ଦେଖିବି ମୋ ଏଜ୍ର, ତାକୁ ଆଇ ଲଭ୍ ୟୁ କହିକି ଆସିବି, ନମ୍ବର ଦେଇକି ଆସିବି। କିନ୍ତୁ ନୁଙ୍ଗୁଡ଼େଇବାରେ ଯେଉଁ ମଜା, ଭଲ ପାଇବାରେ ମଜା ନାହିଁ। ମୁଁ ଅନୁରୋଧ କରିବି ନୁଙ୍ଗୁଡ଼ାନ୍ତୁ। କେତେଟା ଝିଅଙ୍କୁ ଏଇଭଳିଆ ଯାଇକି ପ୍ରପୋଜ୍ କରିଛନ୍ତି ବ୍ରିଜ୍? ସିନେମା ଦୁନିଆ, ଏଇ ଦୁନିଆକୁ ନ ଆସିବା ପୂର୍ବରୁ ବହୁତ ଝିଅଙ୍କୁ ତା ସୀମା ନାହିଁ, ଅଗଣିତ ବହୁତ ପ୍ରପୋଜ୍ ମାରିଛି। କିନ୍ତୁ ଏବେ ଦେଖିଲି ଇଚ୍ଛା ହେଉଛି କି ନୁଙ୍ଗୁଡ଼ି ଦେବା, କି କିନ୍ତୁ ମୁଁ ଏ ଭିତରେ ଚିପିଦେବା, ମନ ଭିତରେ ରଖିଦେଉଛି ଆଉ, ବାହାରକୁ କହିପାରୁନି। ଏଥିପାଇଁ ଗୋଟେ ଜାଗାରେ ପହଞ୍ଚିଗଲା ପରେ ଲୋକଙ୍କ ପାଖରେ, ନହେଲେ ମନ ଭିତରେ ପୁରା ଷ୍ଟ୍ରଙ୍ଗ ନୁଙ୍ଗୁଡ଼ି ହେଉଛି ଆରି ଦେଖ ପୁଣି ରହିଯାଉଛି। ଏଇ ଯେଉଁ ଜିନିଷ କଲା ଭିତରେ କେହି ଝିଅ ଆପଣଙ୍କୁ କିଏ ଗୋଟେ ମାରିଦେବା କି ଗାଳି ଦେବା ଏମିତି କେବେ ହେଇନି? ସେ ଗାଳିଆ ପୂର୍ବରୁ ଦଶଥର ଭାବୁଛନ୍ତି ଏଡ଼ ବଡ଼ ମଣିଷ, ଯେ ଆପଣ ଲୋ ଆଙ୍ଗେଲ ଗୋଟେ କ୍ୟାମେରାଟା ଥୋଇବେ, ଏଡ଼ ବଡ଼ ପିଠ, ଏଡ଼ ବଡ଼ ଚେହେରା, ସେ କେବେ ଭାବିବ ମୋତେ ବାଡ଼ିବା ପାଇଁ କେବେ ଆସିବ? କେବେ ଆସିନାହାନ୍ତି, କେବେ ଆସିନାହାନ୍ତି, ଆସିବ ସାମ୍ନା କରିବା, ସାମ୍ନା କରିବା ଭୁଲଭାଲ ହେଇଯିବ। ଆଚ୍ଛା, ଆପଣ ମୋ କଥାର ଆନ୍ସର୍ ଦେଲେ ନିଜ ଭାଇ, ଗର୍ଲଫ୍ରେଣ୍ଡକୁ ଚୁଜ୍ କରିବେ କି ଖାଇବାକୁ ଚୁଜ୍ କରିବେ? ଖାଇବାକୁ ଚୁଜ୍ କରିବା। ଆଚ୍ଛା, ବର୍ତ୍ତମାନ ଆପଣ ବିଶେଷ କରି ଖାଇବାକୁ ମାନେ ଅଧିକ ଭଲ ପାଆନ୍ତି କି ନାହିଁ? ଖାଇବାକୁ ପ୍ରଥମେ ଭଲ ପାଇବା, ମୁଦ ଖାଦ୍ୟ ନଥିଲେ ବୁଦ୍ଧି କାମ ମାନେ ମୁଣ୍ଡରେ ବୁଦ୍ଧି ଆସିବନି, ପେଟକୁ ଶାନ୍ତି ହେଲା ପରେ ମୁଣ୍ଡରେ ବୁଦ୍ଧି ଆସିବ କ'ଣ କରିବା। କ'ଣ ସେଇ ଝିଅ ଫିଅ ଯେଉଁ କହୁଛନ୍ତି ସେ ଯେଉଁ ନୁଙ୍ଗୁଡ଼ିବାକୁ ଚେଷ୍ଟା କରିବେ, ଆମର ତ ପେଟ ଉପାସ ଥିବ ନୁଙ୍ଗୁଡ଼ିବାକୁ କିଏ ଯିବେ? ସେଗୁଡ଼ା ସବୁ ପେସେଣ୍ଟ ଗୁଡ଼ା ଯିବେ, ପେଟ ଉପାସ ହେଇସାରିଲା ପରେ ଯାଇକି ଝିଅ ପୂଜା ହେଇସାରିଲା ପରେ ତାପରେ ଚିନ୍ତା କରିବା କାହାକୁ କ'ଣ ଭଲ ପାଇବା ନ ପାଇବା, କିନ୍ତୁ ଆଗ ଖାଇବା, ଆଗ ଖାଦ୍ୟ। ଆଉ ବାହାଘର ଯେତେବେଳେ ହବ ସେତେବେଳେ ତ ଖାଇବା ଗୋଟେ ଦିନ ବୋଧେ ବନ୍ଦ କରିବାକୁ ପଡ଼େ, ମୋତେ ଯାହା ଲାଗେ ଦିନ ସାରା ଖାଆନ୍ତିନି ନା କ'ଣ ଏମିତି ଗୋଟେ ହୁଏ, ଆପଣ କ'ଣ କରିବେ? ମୁଁ କହିବା କଥା ମୁଁ କ'ଣ କରିବେ ସେତେବେଳେ, ସେଇଟା ଉପାସ କରିବା ଆଉ। ସେତେବେଳେ ଆପଣଙ୍କୁ ଖାଇବା, ଆପଣ ଆଗରେ ଖାଇବା ଥୁଆ ହେଇଥିବ, ଆପଣ ଯେଉଁଠି ବସିଥିବେ ମଣ୍ଡପ ଉପରେ ସେଠି ଅନେକ ପ୍ରକାରର ଖାଇବା ଥିବ, ଆପଣ କେମିତି ସେଠି ନିଜକୁ ଅଟକେଇକି ରଖିବେ? ସିରିଏଲରେ ଆପଣ ଗୋଟିଏ ରୁମ୍ ଭିତରେ କରିଡ଼ରର ଗୋଟେ ରୁମ୍ରେ ଆପଣ ମେଡ଼ିକାଲ ହେଇପାରୁଛି, ଅଫିସ୍ ହେଇପାରୁଛି, ଇଏ ହେଇପାରୁଛି, ଆମେ ଏତେ ଜଣ ଥିବେ ତା ଭିତରେ ଚିଟ୍ କରିପାରିବାନି, କେଉଁଠି ଖାଇଦେବା ସେଥିରେ ଚଳିଯିବ, ଖାଇ ହେଇଯିବ। କେବେ କାହାଠୁ ଖାଇବା ଚୋରି କରିଛନ୍ତି ଭାଇ? ମାନେ ଖାଇବା ପାଇଁ କ୍ଲାସେସ ବନ୍ଦ କରିକି ଖାଇବାକୁ ପଳେଇବା କି ମାନେ କିଛି ବି ଖାଇବା ପାଇଁ କିଛି କରୁଛନ୍ତି? ଖାଇବା ପାଇଁ ଏବେ ବି ମୁଁ କରୁଛି। ଆମର ଇଣ୍ଟରେଷ୍ଟିଂ କଥା, ଜଣେ ଲୋକ ଚାଲିଗଲେ, ତାଙ୍କ ସିଏ ଅଭିନୟ ବି କରିଛନ୍ତି, ସିଏ ଫିଲ୍ମ ବି କରିଛନ୍ତି, ଫିଲ୍ମ ନାଁଟା ଏକ୍ଜାକ୍ଟଲି ମନେ ପଡ଼ୁନି, ମୁଁ ନା ତାଙ୍କ ସହିତ କରିଥିଲେ, ତାଙ୍କର ସିଏ ପାଉଁରୁଟି ଆଉ ସିଝା ଅଣ୍ଡା ଥୋଇଥିଲେ କ୍ଲବ୍ର ଆମର ଆଜ୍ଞାରେ, ସେ ତାଙ୍କ ବ୍ୟାଗ୍ରୁ ଆମେ ଚାରି ପାଞ୍ଚ ଜଣ ଶୋଇଲୁ, ସିଝା ଅଣ୍ଡା ବ୍ରେଡ଼୍ ଧରିକି ଛାତ ଉପରକୁ ପଳେଇଲୁ। ମୁଁ ଖାଇବାକୁ ଯେତେବେଳେ ବ୍ରେଡ଼୍, ମୁଁ ଗୋଟେ ଗୋଟେ ଅଣ୍ଡା ଛଡ଼େଇବା ଭିତରେ, ସମସ୍ତେ ଚାରିଟା ଖଣ୍ଡେ ଅଣ୍ଡା ଥିଲା, ଆମେ ତିନି ଜଣ ଥିଲୁ, ସେ ଗୋଟେ ଗୋଟେ ଅଣ୍ଡା ଧରିଛନ୍ତି, ମୁଁ ଦୁଇଟା ଅଣ୍ଡା ଧରିଛି ଆଉ ବ୍ରେଡ଼୍ଟା ଧରିଛି। ମୁଁ ବ୍ରେଡ଼୍ଟା ପୁରେଇଲି, ସିଏ ଆମେ ଦେଖିଲୁ କ'ଣ ସିଏ ଆଉଛନ୍ତି, ସବୁଯାକ ବ୍ରେଡ଼୍ ଅଣ୍ଡା ଦଳି ଏକା ସାଙ୍ଗରେ ପାଟିରେ ପୁରେଇଲି, ସିଏ ମୋ ଆଖି ସାମ୍ନାରେ ମୋ ପାଟି ପାଖକୁ ପକାଉ ଗାଳୁଛନ୍ତି, ମୁଁ କିଛି କହିପାରୁନି, ଗୋଟା ରହିଅଛି। ତ ଖାଇବା ପାଇଁ ଆପଣ ଏତେ ସବୁ ଜିନିଷ କରିଛନ୍ତି? ମୁଁ ନନ୍ଭେଜ୍ ଦେଖିଲେ ରହିପାରେନି, ମୁଁ ଖାଇଦିଏ। ଭେଜ୍ ହେଲେ ଘରେ କ'ଣ? ଭେଜ୍ ହେଲେ ଘରେ ଏଇ ଭେଜ୍ ପାଇଁ ହିଁ ଡିଷ୍ଟର୍ବାନ୍ସ ହୁଏ, ଭେଜ୍ ଯେଉଁଦିନ ହେଇଥିବ ସେଭଳିଆ ଯଦି ଖାଦ୍ୟ ଟେଷ୍ଟ ନଥିବ ମୁଁ ଘରେ ରାଗେ, ଏ ଆଇନି ସେ ଆଇନି, ଟିକେ ପାଟିଦିନ କରିଦିଏ, ପାଟିଦିନ ମାନେ ଆମେ ନର୍ମାଲି ଯେମିତି ଘରେ ଅଳି କରନ୍ତି ସେଭଳିଆ ଅଟେ ପାଟି କରେ, ମୋ ସାଧା ଟିକେ ମୋ ଧୀରେ ଯାଏ। ଯେଉଁ ବାର ମାନନ୍ତି ମାନେ ସୋମବାର ଖାଆନ୍ତିନି, ମଙ୍ଗଳବାର ଖାଆନ୍ତିନି, ଗୁରୁବାର ଖାଆନ୍ତିନି, ଏମିତି ଥାଏ, ଆପଣ ମାନନ୍ତି ନା? ନାଇଁ ନାଇଁ, ସୋମବାରଟା ମାନେ, ଶନିବାରଟା ମାନେ, ଆଉ ସବୁବାର ଖାଇଦିଏ କେତେବେଳେ କେତେବେଳେ, ଏଇ ଦୁଇଟା କିନ୍ତୁ ବାର, ସୋମବାର ଶନିବାର ମୁଁ ଖାଏନି, ଆଉ ସବୁବାର ଖାଇଦିଏ। ଘରେ କେବେ କୁହନ୍ତିନି କି ଏତେ କାଇଁ ଖାଉ? ଘରେ ଘରେ ଏଇ କଥା ଆପଣ ଏଇଠି କହିଦେଲେ, ମୋ ମା ଆଗରେ କହିବେନି, ଆପଣ ମା କହୁ ଏ ମୁଁ ଏତିକି, ହେ ତୁ ଖାଇନୁ ଆଉ ଟିକେ ଖାଉନୁ। ମୁଁ ଆଜି ଯେତେବେଳେ ମୁଁ କହିଲି, ଆମେ ଆମର ଗୋଟେ ଆମର ଏକ୍ସପେରିଏନ୍ସ ବଡ଼ବାପା ଚାଲି ଯାଇଛନ୍ତି,
ସକାଳୁ 10ରେ ମୁଁ ଖାଇନି, ନହେଲେ ତୁ ଟିକେ ଚୁଡ଼ା କଦଳୀ ଖାଇଦେନୁ, ଗୋଟା ମଣିଷ ଚୁଡ଼ା କଦଳୀ ଆମେ କେତେ ଖାଇବା, ଏତିକି ମୋତେ ଏତିକି ଦେଇଛି ଚୁଡ଼ା କଦଳୀ, ମାନେ କହିଲି କ'ଣ ଦେଉଛୁ, ମୁଁ ଘରେ ସଫିସିଏଣ୍ଟ ଘରେ ଖାଇବାକୁ ଦେବି। ମାନେ ଏଇ ଯେଉଁ ଚେହେରାର ରହସ୍ୟ ମା ହିଁ ଏମିତି ବନେଇଛନ୍ତି। ହଁ, ମା ଘରେ, ମା ବାପା ସମସ୍ତଙ୍କର ଆଶୀର୍ବାଦ, ଘରେ ଆମର ଫ୍ୟାମିଲିର ସମସ୍ତଙ୍କ ଆଶୀର୍ବାଦ, ଚେହେରା ଆମ ଘର ସମସ୍ତଙ୍କ ଚେହେରା ଏମିତି। ସମ୍ପତ୍ତି ଭିତରେ ଦେଖିଲେ ଆପଣଙ୍କର ମୋଟା ଦେଖିବାକୁ ମିଳିବ, ମୋଟା ଯେଉଁ ନୁହଁ, 6-pack କାର ଥବ, 4-pack, 7-pack। ଆପଣଙ୍କର କେତେ ନମ୍ବର ପ୍ୟାକ୍? ମୋର 4-pack ଏଇନା ଅଛି, ଆଗକୁ ଆଉ ମଧ୍ୟ ହବ କି ନା କମେଇବା ଦେଖିବା ଆଉ। ଆଚ୍ଛା, ଏତେ ଯେଉଁ ଘରେ ଜମା ମନା କରୁନାହାନ୍ତି ମୋଟାପା କମେଇବା ପାଇଁ? ଆପଣ ଜିନିଷ ଆଲୋଚନା କେବେ କରନ୍ତିନି, ମୋଟା ପାଇଁ କେବେ ଆଲୋଚନା ହୁଏନି, କିଏ କ'ଣ କୁହନ୍ତି, କିନ୍ତୁ ଆମ ଘରେ ଆମ ଏମିତି ମୋଟା ପାଇଁ, ଆମ ଘରେ ସମସ୍ତେ ମୋଟା ସେମିତି। ଝିଅ ଯଦି ନ ମିଳିଲା ଏଥିପାଇଁ? ଝିଅ ଆକୁ ମୁଁ ଝିଅ ମିଳିବନି କେମିତି ଭାଇ, ପୁଅ ମାନେ ଝିଅ ଗୋଟେ ଥୁଆ ହେଇଥିବ କୋଟା, ଆଗ ଶାଶୁକୁ ଖୋଜୁଛି ମୁଁ, ଶାଶୁ ଆସିଲା ପରେ ଝିଅକୁ ଦେଖିବା। ଶାଶୁ ଜନ୍ମ ହେଇସାରିଲା ଆପଣ ଯେମିତି କହିଲେ ଶାଶୁ ଜନ୍ମ ହେଇନି, ଶାଶୁ ଜନ୍ମ ହେଇସାରିଲା ପରେ କହିବ ମୋ ଝିଅ ପାଇଁ ଇଏ ପରଫେକ୍ଟ ନୁହେଁ, ଇଏ ଏତିକି ମୋଟା, ମୋ ଝିଅ ଏତିକି ପତଳା, ଇଏ ହେଇପାରିବନି ବାହାଘର, ଆପଣ କ'ଣ କହିବେ? ନା ପ୍ରକୃତରେ ମୋର ପ୍ରସନ୍ନ ହେଉଛି ପତଳା ଝିଅ ଯେ, ବଟ୍ କିନ୍ତୁ ଶାଶୁ ଆଗ ଆସୁ ମାର୍କେଟକୁ, ଆସୁ ଆସିଲା ପରେ ଦେଖିବା। ଆଚ୍ଛା ଭାଇ, ଆପଣଙ୍କୁ କେଉଁ ଭଳିଆ ଝିଅ ପସନ୍ଦ, ଆପଣଙ୍କ ଭଳିଆ ଚେହେରାର ଝିଅ ପସନ୍ଦ କି ପତଳା କି ସ୍ଲିମ୍? ମେନ୍ କଥା ଝିଅ ଝିଅ ଯେମିତି ପସନ୍ଦ ହେଲେ ଚଳିବ, ମନ କଥା ବୁଝିବା ଦରକାର, ଘର କଥା ବୁଝିବା ଦରକାର। ଫିରବି ସମସ୍ତେ ଗୋଟେ ଚାହାନ୍ତି କି ମୋ ଲାଇଫ୍ରେ ଗୋଟେ ସୁନ୍ଦର ଝିଅଟେ ଆସୁ, ଆପଣଙ୍କୁ କେମିତି ଝିଅ ଦରକାର? ମୋତେ ଗୋଟେ ଆଉ ଭୁବନେଶ୍ୱର ଏବେ କାଜି କରିବା ତମେ ପସନ୍ଦ କରିପାରିବନି, ଯେଉଁଟା ମିଳୁଛି ସେଥିରେ ଆଡ଼ଜଷ୍ଟ ହେବ, ଏବେ ପସନ୍ଦ କରିବାର ଚାନ୍ସ ହିଁ ନାହିଁ, ଏବେ ଯୁଗ ଚେଞ୍ଜ ହେଲାଣି। ହଁ, ପସନ୍ଦ କରିବା ଜିନିଷ ହେଲେ ତମେ ଏଇନା ଏବେ ତ ଆସିଯାଇଛି ଅନଲାଇନ୍ରେ, କେତେ ବାହାଘରର ସାଇଟ୍ ଗୁଡ଼ା ତମେ ଦେଖିବ, ସେଥିରେ ତା ହାଇଟ୍ ଲେଖା ହେଇଥିବ, ତା ୱେଟ୍ ଲେଖା ହେଇଥିବ, ତମେ ତା ଭିତରୁ ପସନ୍ଦ କରିବ, ତାକୁ ଫାଇନାଲ୍ କରିବ, ଆଉ ଯୁଗ ଚେଞ୍ଜ ହେଇଗଲାଣି, ସେଥିରେ ସବୁ ଲେଖା ହେଇଥିବ। ଭାଇ, ଆପଣ ରାସ୍ତାରେ ଗଲାବେଳେ କେଉଁ ମାନେ ପିଲା ଆପଣଙ୍କୁ କମେଣ୍ଟ ପାସ୍ କରୁନାହାନ୍ତି, କେବଳ ଏଇସବୁ ଜିନିଷ ପାଇଁ, ଖାଇବା ପାଇଁ ହଉ କି ମାନେ ଆପଣଙ୍କ ଚେହେରା ପାଇଁ ହଉ କେହି ବି? ହଁ, ମୁଁ ଧର ପକୋଡ଼ା ଦୋକାନୀ ପାଖାପାଖି ନନଭେଜ୍ ଦୋକାନୀ ଯାଇଥିବି, ଆମ ମାନେ ରିଲେସନ୍ର କିଛି ମୋ ସର୍କଲ୍ର ଲୋକ ଏଠି, ଏ ଆଜି ଆଇଲା ଆଇଲା, ଏ ଖାଇଦେବ, ଏ ଗୋଡ଼େଇ ଦିଅ ଗୋଡ଼େଇ ଦିଅ, ଏମିତି ସବୁ କହିଛି, ଏ ପିଠୁ ଆଇଲା ଆଇଲା, ଆ ତୁମର ତ କୁଛିଆ ତା ଭଲ ବେପାର ହେବ, ଆସି ଆଜି ସରିଯିବ ସବୁ। ମୁଁ ସେମିତି ସି ଯେ ଯେମିତି କୁହେ, ମୁଁ ଗାଣ୍ଡୁଏ ପକୋଡ଼ା ଖାଇଦେବି, ଖାଇକି 10-12 piece ଖାଇବ, 15 piece ଖାଇବ, ଗାଣ୍ଡୁଏ ପକୋଡ଼ା ଖାଇଦେବି, ସେଇଭଳିଆ ସିଏ ଆଲୋଚନା କରେ। ତ ଖାଇବାକୁ ଆପଣ ଯେଉଁ ବେଶୀ ଭଲ ପାଆନ୍ତି, ଘର ଲୋକ ତାକୁ ବେଶୀ ସପୋର୍ଟ ବି କରନ୍ତି? ଖାଇବାକୁ ବହୁତ ସପୋର୍ଟ କରନ୍ତି, ଅଭିନୟକୁ ବହୁତ ଏବେ ସପୋର୍ଟ କରୁଛନ୍ତି, ତାପରେ ଦେଖ କ'ଣ ହେଉଛି। ଅଭିନୟରେ ଆଗକୁ ଯଦି କେବେ କହିଲେ କି ଚେହେରା କମା ଏସବୁ ହବନି ଆଉ କ'ଣ କରିବା? ମୋତେ ମନେ ଅଛି ଏ ଲକଡାଉନ ଭିତରେ ମୋତେ ତାପସାଇ କହିଲେ, ତୁ ଚେହେରା କମା, ଚେହେରା କମା, ତୋତେ ମୁଁ ହିରୋ କରିବି, ଆଇ ଯେଉଁଟା କହିବି ସେଇଟା କରେ। ସେ ଗୋଟେ ଆମେ ଆଇଥିଲେ ଜାଗା ଦେଖିବା ପାଇଁ, ସେଇ ଟାଇମ୍ରେ ମୋତେ କହିଲେ, ତୁ ଗୋଟେ ତୁ ଫିଗର କମାଉନୁ, ତୁ ହିରୋ ହବୁ। ସେଇଦିନଠୁ ମୁଁ ଚେଷ୍ଟା ଚଲେଇଛି ଫିଗର କମେଇବା ପାଇଁ, କିନ୍ତୁ କମୁନି କ'ଣ ପାଇଁ, ମଝିରେ ଯେଉଁ ଗୋଟେ ଡବା ହବା ଖାଆନ୍ତି, ମୁଁ ଯେଉଁଗୁଡ଼ା ଖାଇଲି ସେତେବେଳେ ସେ ଜାଗାକୁ ପ୍ରଥମେ ଯାଇଥିଲି, ତାଙ୍କର ପ୍ରମୋସନ୍ଟା ବଢ଼ିଆ ଆକାରରେ କୁହନ୍ତି, କିନ୍ତୁ କିଛି କମେଇବନି, ଅଯଥା ପଇସା ଲସ୍। ମୁଁ ଗଲି ଫାଷ୍ଟ ସେତେବେଳେ, ମୁଁ ତାଙ୍କ ଗୋଟେ ସେକ୍ ଦେଇଦେଲେ, ଟି ଗୋଟେ ଦେଲେ, ରୁଟିନ୍ ଦେଲେ, ସେଠି ପ୍ରଚୁର କିନ୍ତୁ ଝିଅ, ସିଏ ଭାବିଛନ୍ତି ଏଠି ନୁଙ୍ଗୁଡ଼େଇକି କିଏ ଗୋଟେ ବଳି ପଡ଼ିଯିବ, ପଇସା ପତ୍ର ଦେବ, ସେକ୍ ଫେକ୍ ପିଇବ। ମୁଁ ଗୋଟେ ମାସ ପାଇଁ ଗୋଟେ ସେକ୍ ଫେକ୍ କିଣିଲି, ପିଇଲି, ମୁଁ ଦେଖିଲି ଇଏ ଗୋଟେ ମାସରେ କମୁନି, ମୁଁ ସେଠି ଯିବା ବନ୍ଦ କରିଦେଲି। ତା'ପରେ ତାଙ୍କ ସେଠି ମଜା କଥାଟି କ'ଣ ନା, ସେଠି ତୁମର ଲଭ୍ ହେଇଯିବ, ମାନେ ବୁଢ଼ୀଗୁଡ଼ା ତୁମକୁ ଲଭ୍ କରିବେ। ସେ ତା ଭିତରେ ଇଣ୍ଟରେଷ୍ଟିଂ କଥା ହୁଏ, ସେକ୍ ଯେତେବେଳେ ଦିଅନ୍ତି, ଗୋଟେ ସେକ୍ ଦେବେ ଆଉ ଗୋଟେ ଟିଟା ଦେବେ, ତୁମର ସେଇଟା ଚର୍ବି କମେ କି ବଢ଼େ ମୁଁ ଜାଣିପାରିନି, କିନ୍ତୁ ମୋର କମିନି, କିନ୍ତୁ ଦେହର ଇଣ୍ଟରଭାଲ ଭିତର ଖରାପ କ'ଣ ହୁଏ ମୁଁ ଜାଣିନି, ବଟ୍ କିନ୍ତୁ ଲୁଜ୍ ମୋସନ୍ ହୁଏ, ତାକୁ ପିଇଲା ପରେ ଲୁଜ୍ ମୋସନ୍ ହୁଏ। ତା'ପରେ ମୁଁ ଏମିତି ନର୍ମାଲ୍ ଡାଏଟିଂ କରୁଛି,
ୱାର୍କଆଉଟ୍ ଏବେ ତ ଶୀତ ଦିନ ପାଇଁ ତ ୱାର୍କଆଉଟ୍ କେତେବେଳେ କରୁଛି, ତା'ପରେ ଚାଲିଛି ଆଉ।